ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ରାସ୍ତା କଡ଼ର ଦୋକାନ ଥିଲା ଗାଡ଼ି ଭଳି ଦହିବରା। ସେଥିପାଇଁ ମୁଁ ବିରି ବାଟିକି ଭଲ ଭାବେ ନେଇଯାଇଛି। ଆଉ ମୁଁ ତାକୁ ଭଲ ଭାବେ ଫେଣେଇଦେଲି 5 ମିନିଟ୍ ପାଇଁ। ଆଉ ତାହିଁରେ ଏବେ ଦେଇଦେବା ବେକିଂ ସୋଡ଼ା, ଲୁଣ, ବେକିଂ ପାଉଡ଼ର ଆଉ କିଛି ଜିରା ଟେଷ୍ଟ ବଢ଼ାଇବା ପାଇଁ, ଆଉ ତାହିଁରେ ଲୁଣ ଭଲ ଭାବେ ଆଉଥରେ ଫେଣେଇଦେବା 5 ମିନିଟ୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲାଣି। ଏବେ ଆମେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ଘୋଡ଼େଇକି। ଆଉ ଦେଖନ୍ତୁ ମୁଁ ଏଠି ତେଲ ଗରମ କରି ନେଇଗଲି, ତାହିଁରେ ଏବେ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏମିତି ପ୍ରୋସେସରେ କରିବେ ଯଦି ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲାଣି ଗୋଟେ ସାଇଡ଼୍। ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ ମୁଁ ମୋବାଇଲ ଧରିଛି ଗୋଟେ ହାତରେ ଆଉ ଗୋଟେ ହାତରେ ବନଉଛି, ସେଥିପାଇଁ ମୁଁ ଓଲଟେଇବାନି। ଏବେ ଚାଲନ୍ତୁ ମୁଁ ମୋବାଇଲ ରଖିକି ମୁଁ ଓଲଟେଇ ଦେଉଛି। ଦେଖନ୍ତୁ ଗୋଟେ ସାଇଡ଼୍ ତ ଓଲଟେଇ ସାରିଲେଣି। କେତେ ସୁନ୍ଦର ହେଇଛି ନା। ଦେଖନ୍ତୁ ପୁରା ଏମିତି ପ୍ରୋସେସରେ ବନେଇବେ, ଆପଣଙ୍କର ବଢ଼ିଆ ଲାଗିବ। ଏବେ ଆମେ ତାକୁ ଥଣ୍ଡା ପାଣିରେ ପକାଇଦେବା। ଏବେ ଦେଖନ୍ତୁ ଆଳୁ କଷା ପାଇଁ ମୁଁ ନେଇଗଲି ତେଲ ଗରମ ହେଲା ପରେ ଜିରା ସୋରିଷ ପକାଇଥିଲି। ଆଉ ତାହିଁରେ ଏବେ ଦେଇଦେବା ଲଙ୍କାଗୁଣ୍ଡ। ଜିରା ସୋରିଷ ଫୁଟିଲା ପରେ ଆଉ ଲଙ୍କାଗୁଣ୍ଡ ପକାଇଲା ପରେ ଏବେ ଦେଇଦେବା ପିଆଜ। ଭଲ ଭାବେ ଭାଜି ହୋଇଗଲା ପରେ ଆମେ ତାହିଁରେ ଦେଇଦେବା ମସଲା ପେଷ୍ଟ। ଆଉ ମସଲା ପେଷ୍ଟ ଦେଲା ପରେ ଭଲ ଭାବେ କଷିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ମସଲା। ଭଲ ଭାବେ ତାକୁ ଆମେ 5 ମିନିଟ୍ ପାଇଁ କଷିବା। କଷି ସାରିଲା ପରେ ଆମେ ତାହିଁରେ ଦେବା ଟମାଟୋ। ଆଉ ଟମାଟୋ ସିଝିଗଲା ପରେ ଆମେ ତାହିଁରେ ଟମାଟୋକୁ ଭଲ ଭାବେ 5 ମିନିଟ୍ ପାଇଁ ଆମେ କଷିବା। ଦେଖନ୍ତୁ କେତେ ସୁନ୍ଦର ଆମ ମସଲା ହେଇଛି ନା। ଟମାଟୋ ପକାଇଲା ପରେ ଆମେ ଟମାଟୋକୁ 5 ମିନିଟ୍ ପାଇଁ କଷିବା। ଆଉ ତାହିଁରେ ଦେବା ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏମିତି ଦେଇ ଭଲ ଭାବେ ଆଉଥରେ 5 ମିନିଟ୍ ପାଇଁ କଷିବା। ଦେଖନ୍ତୁ କେତେ ସୁନ୍ଦର ଆମ ମସଲା ହେଇଛି। ଏବେ ତାହିଁରେ ଦେବା ମସଲା କଷିଗଲା ପରେ 5 ମିନିଟ୍ ଆମେ ତାହିଁରେ ଦେବା କିଛି ଅଳ୍ପ ଟିକେ ପାଣି। ଆଉ ତାକୁ 5 ମିନିଟ୍ ପାଇଁ ଆଉଥରେ କଷିବାକୁ ଛାଡ଼ିଦେବା। 5 ମିନିଟ୍ ଭଲ ଭାବେ କଷି ହୋଇଗଲା ପରେ ଆମେ ତାହିଁରେ ଦେବା ଆଳୁ ଦେଇଦେବା। ଭଲ ଭାବେ କେତେ ସୁନ୍ଦର ଦେଖାଯାଉଛି ନା ମସଲା। ଦେଖନ୍ତୁ ଆଳୁ ପକାଇଲା ପରେ ଆଳୁ 5 ମିନିଟ୍ କଷି ହେଲା ପରେ ଆମେ ଆଉଥରେ ଦେଇଦେବା ପାଣି। ଓ ପାଣି ଫୁଟିଲା ପରେ ଆମର ହେଇଯିବ ରେଡ଼ି ଆଳୁଦମ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ତରକାରୀ। ଏବେ ତ ହେଇଗଲାଣି ରେଡ଼ି। ଏବେ ଦେଖନ୍ତୁ ମୁଁ ଦହି ଆଉ ପାଣି ପକାଇଦେଲି, କଞ୍ଚା ଲଙ୍କା, ଲୁଣ, କଞ୍ଚା ଲଙ୍କା ମନ୍ଥି ଦେଇଛି। ଏବେ ଦେଇଦେବା ବରା, ପାଣିରେ ପକାଇଥିବା ବରା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଦେଇଦେବା ଆଳୁ କଷା ଦେଇଦେବା। କେତେ ସୁନ୍ଦର ହେଇଛି ଆଳୁ କଷା। ଏବେ ଦେଇଦେବା ସେଉ, ତାପରେ ଦେଇଦେବା ପିଆଜ। ଆପଣଙ୍କ ପାଖରେ ଯଦି ଧନିଆ ଗୁଣ୍ଡ ଜିରା ଗୁଣ୍ଡ ଆଉ ଚାଟ୍ ମସଲା ଥିଲେ ଆଉ କାକୁଡ଼ି ଆଉ ଧନିଆ ପତ୍ର ଥିଲେ ପକାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।